ନମସ୍କାର ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ ମୃତ୍ୟୁ ପୂର୍ବରୁ ଡାକ୍ତରଙ୍କ ଶେଷ ଟ୍ୱିଟ୍ ମୃତଦେହକୁ ନ ଜାଳି ଗବେଷଣା ପାଇଁ ରଖାଯାଉ ରାଜ୍ୟରେ ବରିଷ୍ଠ ସ୍ତ୍ରୀ ରୋଗ ଓ ପ୍ରସୂତି ବିଶେଷଜ୍ଞ ପ୍ରଭାତ ନଳିନୀଙ୍କ ମହାନ୍ତିଙ୍କ ଭୁବନେଶ୍ୱର ଏକ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ପରଲୋକ ଘଟିଛି କିନ୍ତୁ କରୋନାକୁ ନେଇ ସେ ଦେଇଥିବା ଏକ ଶେଷ ଟ୍ୱିଟ୍ ଚର୍ଚ୍ଚାର ବିଷୟ ରହିଛି କାରଣ ଟ୍ୱିଟ୍ରେ ସେ ଲେଖିଛନ୍ତି କରୋନାରେ ପ୍ରାଣ ହରାଇଥିବା ଲୋକଙ୍କ ମୃତଦେହ ଜଳାଇ ନ ଦେଇ ଗବେଷଣା ପାଇଁ ସଂରକ୍ଷିତ ରଖିବା ଉଚିତ କାରଣ ଯାହାଦ୍ୱାରା କରୋନା ସଂକ୍ରମିତଙ୍କ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିବ ତେବେ ଦୁର୍ଭାଗ୍ୟ ଏ ସମ୍ପର୍କରେ ସେ ସ୍ୱର ଉଠାଇବାର କିଛି ଦିନ ପରେ କରୋନାର ସଂକ୍ରମିତ ହୋଇ ପ୍ରାଣ ହରାଇଛନ୍ତି ଡାକ୍ତର ପ୍ରଭାତ ନଳିନୀଙ୍କର ବେଶ୍ ନାଁ ରହିଛି ସେ ଆଇଜିଏସ୍ ରାଉରକେରାରେ ଚିକିତ୍ସା ବିଶେଷଜ୍ଞ ଥିଲେ ଅବସର ପରେ ଭୁବନେଶ୍ୱରରେ ରହି ଚିକିତ୍ସା ମଧ୍ୟ କରୁଥିଲେ ତେବେ ତାଙ୍କ ଶେଷ ଟ୍ୱିଟ୍ ହେଲା ଫୁସ୍ଫୁସ୍ ଅକାମୀ ହୋଇଯିବା ଫଳରେ ଅନେକ ରୋଗୀଙ୍କ ମୃତ୍ୟୁ ଘଟିଛି କିନ୍ତୁ ମୃତଦେହକୁ ତରବରିଆ ଭାବେ ଜାଳି ନିଆ ଜାଳି ଦିଆ ନଯାଇ ତା'ର ପରୀକ୍ଷଣ ପାଇଁ ରଖାଯାଉ ତାହେଲେ ଯାଇ ପ୍ରକୃତ କାରଣ ଜଣାପଡ଼ିବ କାରଣ ରାଜ୍ୟରେ ମୃତ୍ୟୁ ସଂଖ୍ୟା ବଢ଼ି ଚାଲିଛି କିନ୍ତୁ ତା'ର ପ୍ରକୃତ କାରଣ ଖୋଜାଯାଉ ନାହିଁ ଦ୍ୱିତୀୟ ଡୋଜ୍ ଟିକା ନେବାର ଚାଳିଶ ଦିନ ପରେ ସେ କରୋନାରୁ ଆକ୍ରାନ୍ତ ହୋଇ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି ହୋଇଥିବା ତାଙ୍କ ପୁଅ ମନୋଜ ଦାସ ସୂଚନା ଦେଇଛନ୍ତି ହସ୍ପିଟାଲ ବେଡ଼୍ରେ ଥାଇ ବି ସେ ରୋଗୀଙ୍କୁ ପରାମର୍ଶ ଦେଇ ଆସୁଥିଲେ ସେ ଆରପାରିକୁ ଚାଲି ଯାଇଥିଲେ ବି ତାଙ୍କର ଶେଷ ଟ୍ୱିଟ୍ ଏବେ ଚର୍ଚ୍ଚାକୁ ଆସିଛି ନିଶ୍ଚିତ ଭାବରେ ସେ ଯେଉଁ କଥା କହିଛନ୍ତି ବର୍ତ୍ତମାନ ବହୁତ ଜାଗାରେ ବର୍ତ୍ତମାନ ଚର୍ଚ୍ଚା ହୋଇ ଚାଲିଛି ତ ଆପଣଙ୍କର କ'ଣ ମତ ରହିଛି କ'ଣ ମୃତଦେହକୁ ସତରେ ସଂରକ୍ଷିତ ରଖିବା ଦରକାର ଯାହାଦ୍ୱାରା ପ୍ରକୃତ କାରଣ ଜଣାପଡ଼ିବ ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ କରନ୍ତୁ ତା' ସହିତ ଏମିତି ଡେଲି ଡେଲି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ ରହୁଛି ନମସ୍କାର